ଜଣେ ଲୋକର ଜୀବନରେ କିଛି ବି ଅଭାବ ନଥିଲା, କେବଳ ସେ ନିଜ କ୍ରୋଧର ବଶବର୍ତ୍ତୀ ଥିଲେ। ଛୋଟ ଛୋଟ କଥାରେ ରାଗିଯିବା, ଅଯଥା କାହା ଉପରେ ବି ଚିଡ଼ଚିଡ଼ ହେବା ତାଙ୍କର ପ୍ରବୃତ୍ତି ଥିଲା। ସେ ଚାହିଁଲେ ବି ତାଙ୍କର ରାଗକୁ ନିଜ ଆୟତରେ ରଖିପାରୁନଥିଲେ। ସେ ଏଥିପାଇଁ ବହୁତ ଦୁଃଖୀ ଥିଲେ। ସେ ଦିନେ ଜଣେ ସନ୍ନ୍ୟାସୀଙ୍କ ପାଖକୁ ଯିବା ପାଇଁ ସ୍ଥିର କଲେ। ସନ୍ନ୍ୟାସୀଙ୍କୁ ଯାଇକି ତାଙ୍କର ଦୁଃଖର କାହାଣୀ କହିଲେ କି ସେ କେମିତି ନିଜ ରାଗକୁ ନିଜ ଆୟତରେ ରଖିପାରୁନାହାନ୍ତି, ସେ ବିଷୟରେ ଜଣେଇଲେ। ମହାତ୍ମା ଜଣଙ୍କ ସବୁ ଶୁଣିବା ପରେ କହିଲେ, "ପୁତ୍ର, ତୁମ ହାତ ଦେଖାଅ।" ସେ ବ୍ୟକ୍ତିର ହାତ ଦେଖିବା ପରେ ସନ୍ନ୍ୟାସୀ ଜଣଙ୍କ କହିଲେ, "ତୁମେ ଏ ଦୁନିଆରେ ମାତ୍ର ଗୋଟିଏ ସପ୍ତାହର ଅତିଥି। ତୁମ ଜୀବନ କାଳର ମାତ୍ର 7 ଦିନ ହିଁ ବାକି ଅଛି।" ନିଜର ମୃତ୍ୟୁର କଥା ଶୁଣିବା ପରେ ସେ ବ୍ୟକ୍ତି ଜଣଙ୍କ ନିରାଶ ଦୁଃଖରେ ଘରକୁ ଫେରିଲେ। ତାଙ୍କର ବ୍ୟବହାରରେ ଏକ ଅଦ୍ଭୁତ ପରିବର୍ତ୍ତନ ଦେଖାଦେଲା। ସେ କାହା ସହ ବି ଆଉ ଯୁକ୍ତି କଲେନି। ସମସ୍ତଙ୍କ ସହ ପ୍ରଫୁଲ୍ଲିତ ମନରେ ମିଳାମିଶା କଲେ। ଯାହାର ମୃତ୍ୟୁ ନିକଟରେ, ସେ ବା କାହିଁକି କାହା ଉପରେ ଆଉ ରାଗିବ? ଏମିତି 7 ଦିନ କଟିଗଲା। ଯେଉଁଦିନ 8 ଦିନ, ସେ ପୁଣି ସେଇ ସନ୍ନ୍ୟାସୀଙ୍କୁ ଭେଟ କରିବା ପାଇଁ ଗଲେ। ସେ ବ୍ୟକ୍ତି ସନ୍ନ୍ୟାସୀଙ୍କୁ କିଛି କହିବା ପୂର୍ବରୁ ସନ୍ନ୍ୟାସୀ ଜଣକ କହିଲେ, "ପୁତ୍ର, ତୁମର 7 ଦିନ କେମିତି କଟିଲା?" ବ୍ୟକ୍ତି ଜଣକ କହିଲେ, "ଗତ 7 ଦିନ ମୋ ଜୀବନର ସବୁଠୁ ସୁନ୍ଦର 7 ଦିନ ଥିଲା। ନା କାହା ସହ ଝଗଡ଼ା, ନା ରାଗରୁଷା। ବହୁତ ଖୁସିରେ କଟିଲା ମୋର ଏ 7 ଦିନ।" ସନ୍ନ୍ୟାସୀ ହସିକି କହିଲେ, "ବାବୁରେ, ଆମେ ସମସ୍ତେ ଜାଣିଛେ ଆମ ମୃତ୍ୟୁ ଦିନେ ନା ଦିନେ ହବ। କିନ୍ତୁ ଆମେ ଭାବୁ କାଳେ ଆମେ ନ ମରନ୍ତୁ କି। ସେ ବ୍ୟକ୍ତି ପରି ଯଦି ଆମେମାନେ ବି ଭାବି ନିଅନ୍ତେ କି ଆମ ପାଖରେ ବି 7 ଦିନ ଅଛି, ଶେଷ 7 ଦିନ ବୋଲି, ତାହେଲେ ଜୀବନ ଆମର କେତେ ଭଲରେ କଟନ୍ତା ନା?" ଯଦି ଆପଣମାନଙ୍କୁ ମୋ ଏ କାହାଣୀରୁ କିଛି ଶିକ୍ଷା ମିଳିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଆଉ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍ ପେଜ୍ରେ ଦେଖୁଥାନ୍ତି, ତାହେଲେ ପେଜ୍ଟିକୁ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରନ୍ତୁ। ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଜୟ ଶ୍ରୀରାମ।